हेलो हाँ के ମୁଁ ଲୁସି କହୁଛି ଜାଣିପାରୁନ ନା ଏଟା କାହା ନମ୍ବର କିଲ ଏ ମୋ ସାଙ୍ଗ ନମ୍ବର ସେ ଆଇଛି ନା କଣ ହଁ ସେ ଆଜି ପୂଜା ନା ଗୋପାଳପୁରରେ ତାଙ୍କ ବନ୍ଧୁ ଆସି ଯାଇଲା ଆଉ ଏପଟେ ଆସିମାନେ ଦେଖା କରିକି ଯିବ ଆଉ ଓହୋ ହୋ ତମେ କଣ କରୁଛ ଏ ଖିଆ ଦିଆ ଚାଲିବ ବଢ଼ାବଢ଼ି ଚାଲିଛି ଆଉ କଣ ଖାଇଗଲ ତୁ ଜାଣିନା ବାହାରେ ଯାହା ମିଳିଲା ଖାଇଦବା କଥା ଶୁଣ ଆଜି ପୂଜାରେ ଆଇଁଷ ଖାଇବନି ନା ନିରାମିଷ ଖାଇବ ହଁ ଭଗବାନଙ୍କର ସେଦିନ ଆଶୀର୍ବାଦ ଥିଲା ବୋଲି ମଉଳିଆ ପାଠ ପଢା ଝିଅ ପାଇଛ ଆଉ ଯଦି ଆଇଁଷ ଖାଇବ ମଉଳିଆ ଝିଅ ଆର ଜଣଙ୍କୁ ପାଇପାରିବ ଆଇଁଷ ଖାଇନା ଆର ଜଣକୁ ପାଠ ପଢ଼ା ଝିଅ ମିଳିବନି ନା ଓହୋ ହୋ ହୋ ହଁ ଠିକ୍ ଅଛି ଭିଡିଓ କଲ୍ କରନି ନମ୍ବରରେ ଆଉ ବର୍ତ୍ତମାନ ଭିଡ଼ିଓ କଲ ହଁ ହଁ ଶୁଣ ବର୍ତ୍ତମାନ ଭିଡିଓ କଲ୍ କରିସାରିକି ହଁ ତା ନମ୍ବର କାଟିଦବ କାହିଁକି ନା ତୁ ଟିକେ ନାଳୁଆ ପ୍ରକୃତି ଅଛି ନା ପି ପୁଆ ଦେଇକି ରାତିରେ ବେତାଳକୁ କେତେବେଳେ ଫୋନ୍ କରୁଛ ତେର ଯାତ୍ରା ହବ ନା ନା ମୁଁ କରିଛି ହଁ କରିଛି ରହିଥା ଟିକେ ରହ ଏଇଠି ତ ଭାଇ ବାବୁ ଏଇ ନମ୍ବରରେ ଭିଡିଓ କଲ୍ କରିନେଲ କରିସାରି ତାଙ୍କ ନମ୍ବର କାଟିଦବୁ ରାତିରେ କେତେବେଳେ ଫୋନ୍ ଖୁଞ୍ଚେଇ ଦେବ କେତେ ଆଉ ନାଳୁଆ ଭାବିଲ ମତେ ଫୋନ କାଟିଦବ ସେପଟ